ଚିଲିକାର ମା କାଳିଜାଇ ପୀଠ ଏବେ ସାଜିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଏସିଆର ବୃହତ୍ତମ ହ୍ରଦ ଚିଲିକା ମଧ୍ୟରେ ଶୋଭା ପାଉଛନ୍ତି ମା କାଳିଜାଇ। ଚିଲିକାର ନୀଳ ଜଳରାଶି ସତେ ଯେମିତି ନିଜ କୋଳରେ ମାଙ୍କୁ କୋଳେଇ ନେଇଛି, ଆଉ ମା ଭାରି ଆଦରର ସହ ଚିଲିକା ମଝିରେ ରହି ଚିଲିକାର ସୌନ୍ଦର୍ଯ୍ୟକୁ ଦୁଇଗୁଣା କରୁଛନ୍ତି। ସତେ ଯେମିତି ମାଙ୍କ ପାଖକୁ ଆସୁଥିବା ଭକ୍ତଙ୍କୁ ଚିଲିକାର ଢେଉ କୁଳୁକୁଳୁ ଶବ୍ଦରେ ସ୍ୱାଗତ କରୁଛି। ଏବେ ଆସନ୍ତୁ ବୁଲିଯିବା ସେହି ଶକ୍ତିପୀଠ ମା କାଳିଜାଇ ମନ୍ଦିରକୁ। ଖୋର୍ଦ୍ଧା ଜିଲ୍ଲା ବଳକୁଳଠାରୁ ଡଙ୍ଗା ମାଧ୍ୟମରେ କାଳିଜାଇ ଅଭିମୁଖେ ବାହାରିଥିଲେ ଆମ ଟିମ୍। ପ୍ରାୟ 3 କିଲୋମିଟର ଜଳଯାତ୍ରା ପରେ ପଡ଼ିଥିଲା ମା କାଳିଜାଇଙ୍କ ପୀଠ। ଡଙ୍ଗା ମାଧ୍ୟମରେ ଯାତ୍ରା କରିବା ସମୟରେ ଚିଲିକାର ବୁଲୁଥିବା ପକ୍ଷୀ ସତେ ଯେମିତି ମାଙ୍କ ପୀଠକୁ ଯିବାକୁ ବାଟ କଢ଼ାଇ ନେଉଥିଲେ, ଆଉ ଚିଲିକା ମଝିରେ ପହଞ୍ଚିବା ବେଳକୁ ଦେଖାଯାଇଥାଏ ଏକ ଛୋଟ ପାହାଡ଼ଟିଏ, ଯେଉଁ ପାହାଡ଼ ମଧ୍ୟରେ ଶୋଭା ମଣ୍ଡନ କରିଥାନ୍ତି ମା କାଳିଜାଇ। ବହୁତ ଭଲ ଲାଗେ ଶୀତ ଦିନେ ପକ୍ଷୀ ଉଦ୍ୟାନ ଯାଉ ବୁଲିବା ପାଇଁ, ବିଭିନ୍ନ ପ୍ରକାର ପକ୍ଷୀ ଦେଖୁ, ମାଆଙ୍କ ପାଖରେ ଯାହା ମାନସିକ କରୁ ତାହା ମଧ୍ୟ ପୂରଣ ହୋଇଥାଏ। ତାପରେ ଏଠି ଆସୁ, ମାଆଙ୍କ ମାନସିକ ପୂରଣ ହେଲା ପରେ ଆସିକି ଆମେ ଦର୍ଶନ କରିକି ଯାଉ। 1717 ମସିହାରେ ସ୍ଥାପନ ହୋଇଥିବା ମନ୍ଦିର, ଜଗନ୍ନାଥ ମାନସିଙ୍କ ଦ୍ୱାରା ମନ୍ଦିର ସ୍ଥାପିତ ହୋଇଥିବା ମା କାଳିଜାଇ ଆଜି ପ୍ରସିଦ୍ଧ କାଳିଜାଇ ମନ୍ଦିରରେ ପ୍ରସିଦ୍ଧ ଲାଭ କରିଛେ। ଯାହାଙ୍କ ନାଁ ଥିଲା ଜାଇ, ଆଜି କଳିଯୁଗରେ ତାଙ୍କ ଅଞ୍ଚଳରେ ଥିବା ମା କାଳିଜାଇ ରୂପରେ ଆଜି ମା ପୂଜା ପାଉଛନ୍ତି। ଚାରି ଦେବୀ ଏଠି ମା ପୂଜା ପାଉଛନ୍ତି, ଆଦିଶକ୍ତି, କାଳିଜାଇ, ଦୁର୍ଗା ଦେବୀ ଆଉ ଗଙ୍ଗା ଦେବୀ। ଏହି ସୌନ୍ଦର୍ଯ୍ୟ ଭରା ଦୃଶ୍ୟ ଓ ଶବ୍ଦ ଓଡ଼ିଶା ନୁହେଁ ବରଂ ଦେଶ ବିଦେଶରେ ବେଶ ପରିଚିତ ହୋଇପାରିଛି। ପ୍ରାୟ 29 ଏକର ପାହାଡ଼ରେ ପରିପୂର୍ଣ୍ଣ ଏ ଦ୍ୱୀପରେ ମା କାଳିଜାଇ ପୂଜା ପାଉଛନ୍ତି। କିମ୍ବଦନ୍ତୀ ଅନୁସାରେ କାଳୀ ଓ ଜାଇ ମାଙ୍କର ପୃଥକ ପୃଥକ ସ୍ୱରୂପ। ମା କାଳୀ ହିନ୍ଦୁ ଧର୍ମର ପ୍ରତ୍ୟକ୍ଷ ଅଧିଷ୍ଠାତ୍ରୀ ଦେବୀ ହୋଇଥିବା ବେଳେ ଜାଇ ସ୍ଥାନୀୟ ଅଞ୍ଚଳର ଜଣେ ସାଧାରଣ ଝିଅ ଥିଲା। ଲୋକକଥାରେ ପ୍ରଚଳିତ ଥିବା କାଳିଜାଇଙ୍କ କିମ୍ବଦନ୍ତୀ ଆଜି ବି ଶୁଣିବାକୁ ମିଳୁଛି। ସେହିପରି ମାଙ୍କର ବଡ଼ ପର୍ବ ହେଉଛି ପ୍ରସିଦ୍ଧ ମକର ସଂକ୍ରାନ୍ତି। ଐତିହାସିକ ତଥ୍ୟ ଅନୁସାରେ ମା କାଳିଜାଇଙ୍କ ମନ୍ଦିର 1717 ମସିହାରେ ପାଇକୁତ ରାଜା ଶ୍ରୀଜଗନ୍ନାଥ ମାନସିଂହଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ସେହି ଦିନଠାରୁ ମା ଏହିଠାରେ ପୂଜା ପାଇ ଆସୁଛନ୍ତି। ମକର ଯାତ୍ରା ଭାଇନା ସାଙ୍ଗରେ ଗୋଟେ ଥର ବି ଆସିଥିଲି, ସେତେବେଳେ ପୁରା ସେ ପାହାଡ଼ ଉପରେ ଯାଇ ପୁରା ଏମିତି ଲାଇନ୍ ଲଗେଇକି ଆମେ ଠିଆ ହେଇକି ଆସିବାର ଦର୍ଶନ କରିବା, ସେତେବେଳେ ଏଇ ବାଉଣ୍ଡ୍ରି ଫ୍ଲୋଟିଂ ବୋର୍ଡ଼ ଏସବୁ କିଛି ହେଇନଥିଲା। ତାପରେ ବି ମଝିରେ ମଝିରେ ଏମିତି ଆସୁ ବୁଲି ଆସୁ, ଆଉ ଯାହା ସେ ବେଶୀ ଖୁସି ଲାଗେ, ମଜା ଲାଗେ। ମାଆଙ୍କର ତ କିମ୍ବଦନ୍ତୀ ଆଗରୁ ରହିଛି, ଆଉ ସେ କାଳିଜାଇ ଉପରେ ତ ମାନେ ଛୋଟ ପିଲାଠୁ ବୃଦ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ହେଲା। ମାଆଙ୍କର ସେ ଆବିର୍ଭାବ ଇଏ ନେଇକି ଆମେ ଦର୍ଶନ କରିବାକୁ ଆସିଛୁ, ଦର୍ଶନ କରିକି ଆମକୁ ବହୁତ ଖୁସି ଲାଗୁଛି। ବରଗଡ଼ରୁ ଆସିଛି, ଆମେ ବରଗଡ଼ରୁ ଆସିଛୁ ଫ୍ୟାମିଲି, ଆଉ ବାରକୁଲରୁ ଏଠିକି ଆସିଲୁ। ଆଉ ଏଇଟା କାଳିଜାଇଙ୍କ ମହିମା ତ ଜାଣିଛୁ, ଏଠି ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଛୋଟବେଳୁ ଶୁଣି ଶୁଣି ଆସୁଛୁ। ସେଇ ଯେଉଁ କାଳିଜାଇରେ ସନ୍ଧ୍ୟା ପଡ଼ିଲା ଦିନଠୁ ଏଇଟା ଦେଖିବା ପ୍ରତି ଗୋଟେ ଆଗ୍ରହ ସବୁଦିନ ଥାଏ। ଲକ୍ଷ ଲକ୍ଷ ଲୋକ ଚିଲିକା ହ୍ରଦ ଉପରେ ଜୀବିକା ନିର୍ବାହ ପାଇଁ ନିର୍ଭର କରିଥାନ୍ତି। ବିଶ୍ୱାସ ରହିଛି ଯେ ସେହି ମତ୍ସ୍ୟଜୀବୀମାନଙ୍କୁ ମା କାଳିଜାଇ ବିପଦ ଆପଦରୁ ରକ୍ଷା କରିଥାନ୍ତି, ତେଣୁ ଚିଲିକାର ମତ୍ସ୍ୟଜୀବୀମାନେ ମାଙ୍କୁ ଇଷ୍ଟ ଦେବୀ ଭାବରେ ପୂଜା କରିଥାନ୍ତି। ଚିଲିକାରୁ ଭିଡିଓ ଜର୍ନାଲିଷ୍ଟ ଦୀପକ ସାହୁଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।